ଜଣ କଣ କଣ ଲେଖିବ ନା, ଯେଉଁ ବିଭାଜନରେ, ଯେଉଁ ବିଭାଜନରେ କାହାର କୋଷ ଜୀବକର, କୋଷ ଜୀବକର ଯେଉଁ ବିଭାଜନରେ, କୋଷ ଜୀବକର ଯେଉଁ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା, ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ସଂଖ୍ୟା ସହ ସମାନ, ମାତୃକୋଷର ସମାନ ହୁଏ। ତାହା ସମବିଭାଜନ, ତା ଅର୍ଥ ମାତୃକୋଷର ଗୁଣସୂତ୍ର ଯେତିକି ଥିବ, ମାତୃକୋଷର ଗୁଣସୂତ୍ର ଯେତିକି ଥିବ ଅପତ୍ୟ କୋଷର ଗୁଣସୂତ୍ର ବି ସେତିକି ହବ, ସେତିକି ହବ। ଅପତ୍ୟ କୋଷ ମାନେ ଛୁଆ କୋଷ, ହଁ, ମାତ୍ର କୋଷ ଭାଙ୍ଗିକିରି ଯେଉଁ ଦୁଇଟା ଅପତ୍ୟ କୋଷ ହବ କି ଚାରିଟା ଅପତ୍ୟ କୋଷ ହବ ତାର ଗୁଣସୂତ୍ର ସଂଖ୍ୟା ସମାନ ରହିବ। ବୁଝିପାରିଲ? ଆଚ୍ଛା, ସମବିଭାଜନ ଦୁଇଟା ପର୍ଯ୍ୟାୟରେ ଘଟେ, ସମବିଭାଜନ ଦୁଇଟା ପର୍ଯ୍ୟାୟରେ ଘଟେ, ଦୁଇଟି ପର୍ଯ୍ୟାୟରେ ଘଟେ, ଦୁଇଟି ପର୍ଯ୍ୟାୟ କ'ଣ କ'ଣ ନା ମନେ ରଖ। ପ୍ରଥମଟି ହେଲା କ'ଣ, ନ୍ୟଷ୍ଟିର ବିଭାଜନ, କ'ଣ ହବ ନ୍ୟଷ୍ଟିର ବିଭାଜନ, ଯେଉଁ ଗୋଟିଏ ଗୁଣ ଗୋଟିଏ କୋଷ ଭିତରେ ଗୋଟିଏ ନ୍ୟଷ୍ଟି ଥାଏ, ସେ ନ୍ୟଷ୍ଟିଟା ଭାଙ୍ଗିକିରି ଦୁଇଟା କୋଷରେ ପରିଣତ ହବ, କିନ୍ତୁ ସେ କୋଷ ଭିତରେ ଥିବ, ନ୍ୟଷ୍ଟି ଭାଙ୍ଗି ଦୁଇଟା କୋଷରେ ପରିଣତ, ଦୁଇଟା ନ୍ୟଷ୍ଟିରେ ପରିଣତ ହବ, କିନ୍ତୁ ସେ କୋଷରେ ଥିବ, ଗୋଟେ ନ୍ୟଷ୍ଟି ଗୋଟେ କୋଷରେ ଗୋଟେ ନ୍ୟଷ୍ଟି, ସେ ନ୍ୟଷ୍ଟିଟା ଭାଙ୍ଗିକି ଦୁଇଟା କୋଷ ହେଇଯିବ, ଏ ଯେଉଁ ଦୁଇଟା ନ୍ୟଷ୍ଟି ହେଇଯିବ, କିନ୍ତୁ ସେ କୋଷ ଭିତରେ ଥିବ। ନ୍ୟଷ୍ଟି ବିଭାଜନ ମାନେ ଗୋଟିଏ ନ୍ୟଷ୍ଟି ଭାଙ୍ଗି ଦୁଇଟି ନ୍ୟଷ୍ଟି ପରିଣତ ହବ। ତାପରେ ହେଲା କୋଷ ଜୀବକର ବିଭାଜନ, କୋଷ ଜୀବକର ବିଭାଜନ, ତାପରେ ସେ କୋଷଟା ଭାଙ୍ଗିଯିବ। ଏଇଟା ଧର ମାତୃକୋଷ, ତାଧିରେ ଗୋଟିଏ ନ୍ୟଷ୍ଟି ଥିଲା, ପ୍ରଥମ ଅବସ୍ଥାରେ କ'ଣ ହବ ନା ମାତୃକୋଷ ଭାଙ୍ଗି ସେ ମାତୃକୋଷର ନ୍ୟଷ୍ଟି ଭାଙ୍ଗି ଦୁଇଟା ନ୍ୟଷ୍ଟିରେ ପରିଣତ ହବ, କିନ୍ତୁ ସେ ଗୋଟିଏ କୋଷ ରହିଛି। ତା ପର ପର୍ଯ୍ୟାୟରେ କ'ଣ ହବ ନା ସେଇ ମାତୃକୋଷର ଦୁଇଟାଙ୍କ ନ୍ୟଷ୍ଟି ରହିଲା, ସେ ଅଲଗା ଅଲଗା ଏମିତି ଭିତରେ କ'ଣ ହବ, ଦୁଇଟା ଅଲଗା ହେଇଯିବ, ତେଣୁ ଇଏ ଗୋଟା ଅଲଗା ହେଇଯିବ, ଇଏ ଗୋଟା ଅଲଗା କୋଷ ହେଇଯିବ, ମାନେ ଦୁଇଟା ଅଲଗା ଅଲଗା କୋଷ, ଦୁଇ ଜଣଙ୍କର ଦୁଇଟା ନ୍ୟଷ୍ଟି ହେଇଯିବ, ଏଇଟା ସମବିଭାଜନ। ମା ଯେମିତିଆ ଦେଖାହଉଥିଲା ଏ ଦୁଇଟାଙ୍କ ସେମିତିଆ ଦେଖା, ବୁଝିପାରିଲ ନା ନାହିଁ? ମାତୃକୋଷର ସମାନ, ଆଧର ଯେତିକି ଗୁଣସୂତ୍ର ଥିବ ଆଧରେ ବି ସେତିକି ଗୁଣସୂତ୍ର ରହିବ। ବର୍ତ୍ତମାନ ନ୍ୟଷ୍ଟି ବିଭାଜନଟା ପୁଣି ଚାରି ଭାଗରେ ବିଭକ୍ତ, ଆମେ ନ୍ୟଷ୍ଟି ବିଭାଜନ କଥା ଚିନ୍ତା କରିବା, ମାନେ କାହିଁକି ଆମର ଦୁଇଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ହେଲା ନ୍ୟଷ୍ଟି ବିଭାଜନ, ଆଗେ ଏଇଟା ଘଟିବ ପ୍ରଥମ ପର୍ଯ୍ୟାୟ। ନ୍ୟଷ୍ଟି ବିଭାଜନ ଚାରି ପ୍ରକାରର, ବୁଝିପାରିଲ ବା ଚାରି ଭାଗରେ ବିଭକ୍ତ, କ'ଣ କ'ଣ ଏଇଟା ମନେ ରଖିବା, ଆଦ୍ୟାବସ୍ଥା, ଆଉ କ'ଣ ମଧ୍ୟାବସ୍ଥା, ତାପରେ ଉତ୍ତରାବସ୍ଥା, ତାପରେ ଅନ୍ତିମ ଅବସ୍ଥା। ବୁଝିପାରିଲ କ'ଣ କ'ଣ, ଆଦ୍ୟାବସ୍ଥା, ଉତ୍ତରାବସ୍ଥା ଆଉ ଅନ୍ତିମ ଅବସ୍ଥା।